दादा एମାନଙ୍କ ପାଇଁ କଣ ଅଛି ଖାଇବାକୁ? ଖାଇବା ବ୍ୟବସ୍ଥା ଅଛି ନା ତାଙ୍କ ପାଇଁ? ବର୍ତ୍ତମାନ ଆଣିବା ତାକୁ ଦବା ସେମାନେ ଖାଇବେ ଆଉ। ଦିଅ ଦିଅ ଆସ ରେ ସବୁ ଆସ। ଏଇ ଆସ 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 ଧାଇଁ ଆସ ଧାଇଁ ଆସ। ଆଉ କୁଆଡେ ଗଲେ? ଏଇ ପଳେଇ ଆସ ରେ। ଦାଦା ବସୁକୁ ଦିଅ। ଆସରି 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 ସବୁ। ଆରେ ଛୁଟିଆ ହେଇଗଲା ନା ବଟା। ଏସବୁ ନାଁ କାହାର କଣ? ଟମ୍, କାଳୁ, ଜୁଲିଓଲି, ଇଏ ସବୁ ଅଛନ୍ତି। ଏମିତି ସମସ୍ତଙ୍କ ନାଁ ଅଛି। ଏମାନେ ଆସୁଛନ୍ତି ଆଉ।